ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଯେମିତି ତୃଷାର୍ତ୍ତ ପଥିକକୁ ଟପାଏ ପାଣି ପ୍ରାପ୍ତ ହେଲେ ସେ ନିଜକୁ ଧନ୍ୟ ମନେ କରେ, ଠିକ୍ ସେହିପରି ଭାରତର ଇତିହାସରେ ଲିପିବଦ୍ଧ ଥିବା ଆଜିର ଏହି ଐତିହାସିକ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର 79ତମ ସ୍ୱାଧୀନତା ଦିବସ, ଯେଉଁ ଦିବସ ପାଇଁ ଦିନେ ଅଗଣିତ ଭାରତବାସୀ ମୀନ ଆଖି ପରି ଚାହିଁ ବସିଥିଲେ ଏକ ନୂତନ ସୂର୍ଯ୍ୟ ଉଦୟର ସକାଳକୁ, ଯିଏ ନିଜ ସାଙ୍ଗରେ ଆଣିଥିଲା ସ୍ୱାଧୀନତାର ବାର୍ତ୍ତା। ସ୍ୱାଧୀନତା, ସ୍ୱାଧୀନତା ଏପରି ଏକ ଶବ୍ଦ ଯାହା ମନୁଷ୍ୟର ନୁହେଁ, ଏ ପୃଥିବୀରେ ସମସ୍ତ ପ୍ରାଣୀଙ୍କର ଜନ୍ମଗତ ଅଧିକାର। କାହିଁକି ନା ପରାଧୀନ ଜୀବନ ହେଉଛି ଏକ ଅଶୃଙ୍ଖଳିତ ଜୀବନ, ଆଉ ସେଇ ଅଶୃଙ୍ଖଳିତ ଜୀବନ ପଞ୍ଜୁରୀ ଭିତରେ କାଳ କାଟୁଥିବା ସେଇ ଧରାଧାମର ସୁନ୍ଦର ପକ୍ଷୀ ସଦୃଶ୍ୟ, ଯିଏ ମନୁଷ୍ୟର ଜୀବନକୁ ସର୍ବଦା ଅସମ୍ପୂର୍ଣ୍ଣ ରଖିଥାଏ। ହେଲେ ଆମ ଭାରତ ମାତା ସତରେ ମହାନ, ଯିଏକି ଯାହାଙ୍କ କୋଳରେ ଜନ୍ମଲାଭ ପାଇଥିଲେ କେତେ ମହାନ ଆତ୍ମା, ସେମାନେ ନିଜକୁ ଉତ୍ସର୍ଗ କରି ଆମ ଭଳି ମନୁଷ୍ୟର ଜୀବନକୁ ପୂର୍ଣ୍ଣତା ଦେଇଥିଲେ। ଆଜିର ପ୍ରଶ୍ନ, ସତରେ କ'ଣ ସେହି ମହାନ ଆତ୍ମାଙ୍କର ବଳିଦାନ ଏବେ ମଧ୍ୟ ସ୍ମରଣୀୟ ହୋଇ ରହିଛି? ଗଙ୍ଗାକୁ ଯେମିତି ଆମେ ସର୍ବ ପବିତ୍ର ବୋଲି ମାନିଥାଉ, ଠିକ୍ ସେହିପରି ସ୍ୱାଧୀନତା ମଧ୍ୟ ପବିତ୍ରତାର ସର୍ବୋଚ୍ଚରେ। ହେଲେ ଆଜିର ମନୁଷ୍ୟର କର୍ମ ସେହି ପବିତ୍ର ଗଙ୍ଗାକୁ ଅପବିତ୍ର କରିବାରେ ଲାଗିଛି। ଠିକ୍ ସେହିପରି ସ୍ୱାଧୀନତା ମଧ୍ୟ କ୍ଷୁଣ୍ଣ ହେବାକୁ ଲାଗିଛି। ଏଠାରେ ଉପସ୍ଥିତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ସ୍ୱାଧୀନ ଭାରତର ଇତିହାସ ବିଷୟରେ ନିଶ୍ଚୟ କିଛି ନା କିଛି ଜଣାଥିବ। ହେଲେ ସ୍ୱାଧୀନ ଭାରତର ବର୍ତ୍ତମାନ ବିଷୟରେ ସମସ୍ତେ କ'ଣ ଅବଗତ ହୋଇ ରହିଛନ୍ତି? ସ୍ୱାଧୀନ ଭାରତ କ'ଣ ସତରେ ଏବେ ମଧ୍ୟ ସ୍ୱାଧୀନ ହୋଇ ରହିଛି? ଉତ୍ତର ଖୋଜିଲେ ବାସ୍ ଗୋଟିଏ ଶବ୍ଦ ବାହାରକୁ ଆସେ, ଏହା ଯାହା ହେଉଛି ପ୍ରପାଗଣ୍ଡା। ପ୍ରପାଗଣ୍ଡା ଏହା ଏକ ଶବ୍ଦ ନୁହେଁ, ଏହା ଏକ ସାଗର, ଯାହାକୁ ବୁଝିବା ବହୁତ କଷ୍ଟ। ହେଲେ ସରଳ ଭାଷାରେ କହିବାକୁ ଗଲେ ଏହାର ଅର୍ଥ, ଯାହା ତୁମେ ଦେଖୁଛ, ଯାହା ତୁମେ ଶୁଣୁଛ ଏବଂ ଯାହା ତୁମ ଆଖପାଖରେ ଘଟୁଛି, ତାହା କଦାପି ସତ୍ୟ ନୁହେଁ। କେମିତି ବା ସତ୍ୟ ହେବ? ସେହି ମହାନ ମହାପୁରୁଷମାନଙ୍କ କର୍ମକୁ ଭୁଲି, ନିଜର କର୍ମକୁ ଭୁଲି ଆଜିର ମନୁଷ୍ୟ ରାକ୍ଷସରେ ପରିଣତ ହୋଇଛନ୍ତି। କେମିତି ବା ସାମ୍ନା କରିବେ ସତ୍ୟକୁ? କେଡ଼େ ସୁନ୍ଦର ଥିଲା ସେଇ ଇତିହାସ! ଅନୁପ୍ରାଣିତ ହେଉଥିଲେ ମହାତ୍ମା ଗାନ୍ଧୀଙ୍କ "ଡୁ ଅର୍ ଡାଇ" ବାଣୀରେ। ସୁଭାଷ ଚନ୍ଦ୍ର ବୋଷ "You will give me blood, I will give you freedom" ବାଣୀ ବାଧ୍ୟ କରିଥିଲା ନିଜର ରକ୍ତକୁ ଝାଳ ବୁହା ପାଣି ମଣିବା ପାଇଁ। ହେଲେ ଆଜି ସେ ଇତିହାସ ବାସ୍ ସାଜି ଯାଇଛି ଏକ ଗଳ୍ପ ସଦୃଶ୍ୟ। ଭୁଲି ଯାଇଛନ୍ତି ଗୋପବନ୍ଧୁଙ୍କର ଚିତ୍କାର, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ"। ହେଲେ ଏବେ ଶୁଭାଯାଉଛି ଅସଭ୍ୟ ସମାଜର ଅସହ୍ୟ ବାଣୀ। ଯେ ଦିନେ ଅହିଂସାର ମାର୍ଗରେ ଆମର ପଥରେ ଆଲୋକ ସାଜିଥିଲେ, ଆଜି ତାଙ୍କୁ ଜନତା ଭୁଲି ହିଂସାର ଚରମ ସୀମାରେ ପହଞ୍ଚିଗଲାଣି। ସେଥିପାଇଁ ତ 2012 ମସିହା ନିର୍ଭୟା କାଣ୍ଡ ପରି ଏବେ ମଧ୍ୟ ଆମ ଦେଶରେ ଅନେକ ଘଟଣା ଘଟି ଚାଲିଛି। ତେଣୁ ଏହି ଦିବସରେ ଆମେ ଗୋଟିଏ ପାଦ ଉନ୍ନତି ଆଗକୁ ବଢ଼ାଇବା। ସେହିଦିନ ଭଳି 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲି ଯାଇଥିଲେ। ତାପରେ ଦିନର ସୂର୍ଯ୍ୟ ଉଦୟ ଆମକୁ ନୂତନ ସ୍ୱାଧୀନତାର ଆଲୋକ ପ୍ରଦାନ କରିଥିଲା। ଠିକ୍ ସେହିପରି ଆମେ ଆମ ଭିତରୁ ଇଂରେଜ ରୂପକ ଅନ୍ଧାରକୁ ଦୂରାଇ ନୂତନ ସୂର୍ଯ୍ୟ ଉଦୟର ଆଲୋକକୁ ଆଗମନ କରିବା, ଯାହା ଆମ ଭବିଷ୍ୟତରେ ସରଳ ଓ ସୁଗାମୀ କରିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।